କେବେ ଥମିବ ହାତୀ ଉପଦ୍ରବ। ଅକାରଣରେ ଧନ ଯାଉଛି, ଜୀବନ ଯାଉଛି, ହେଲେ ମଣିଷ ହାତୀ ଲଢ଼େଇରେ ପୁନଚ୍ଛେଦ ପଡ଼ିବାର ନାଁ ଧରୁନି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ସଦର ଫରେଷ୍ଟ ରେଞ୍ଜର ବାମଣ୍ଡିଆ ଡିହିର ଦୃଶ୍ୟ। କେଉଁଠି ଏକର ଏକର ଫସଲ ଖାଇଯାଇଛନ୍ତି ତ କେଉଁଠି ଘରଦ୍ୱାର ଭାଙ୍ଗି ପକାଇଛନ୍ତି। ସଞ୍ଜ ନଇଲେ ଆରମ୍ଭ ହୋଇଯାଉଛି ହାତୀ ଓ ମଣିଷଙ୍କ ମଧ୍ୟରେ ସଂଘର୍ଷ। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରି ନାକେଦମ, କିନ୍ତୁ ହାତୀ ସଦର ଫରେଷ୍ଟ ରେଞ୍ଜ ଛାଡ଼ିବାକୁ ନାରାଜ। ହଁ, ସାଡ଼ବେଲନୁ କା ହାତୀ ଆଉଛି ଯାଉଛି ଆଉଛି ଯେ ବାରମ୍ବାର ଆସୁଛି ଯେ ଆଉ ନିଜିବାରନି ଆଉ ସବୁବେଳେ ଖାତିଲ ଯାଉଛି। ଆଉ ଫରେଷ୍ଟର ଯାଇକି ଡାକିଲେ ତ କେବେ କାହା ଖାଇଲା କାଣା ଚିଲ୍ଲା ପୁଡ଼ିଲା ତ ସେତାପନେ ଆସବାରନି। ଫରେଷ୍ଟ ଗାର୍ଡ଼ ଆଉଛନ୍ ଆଉ ଦେଖି ଯାଇକିରି ସେତାପନେ ଲେଖୁଛନ୍, ଆମେ ବି ତାଙ୍କର ସାଙ୍ଗେ ଯାଉଛୁଁ ଆଉ କେତୁ ରାକି ଦେଖଉଛନ୍। ଫରେଷ୍ଟର ଲୋକ ବଡ଼ଭାଗେ କମ୍ ଆଉଛନ୍, ବାକି ଆମେ ନିଜେ ନିଜେ ଆମର ହିସାବ ଟିକେ ଖେଳୁଛୁଁ ହାତୀ ଗୁଡ଼ାକ। କେତେବେଳେ ଦୁଇଟା ଆଉଛନ୍, କେତେବେଳେ ଚାରିଟା ଆଉଛନ୍, କେତେବେଳେ ପାଞ୍ଚଟା ଆଉଛନ୍, କେତେବେଳେ ଗୋଟିଏ ଆଉଛନ୍। ଆମେ ଫରେଷ୍ଟର ଆଜ୍ଞାକେ ଭାଗ କହିଥିଲୁ ଆମର ଲାଗି ଲାଇଟ୍ ଗୋଟିଏ ସୁବିଧା କରିଦିଅନ୍ତୁ ବୋଲିଥିଲୁ, ସେଇଟା ବି ନେଇ କଲେ କେତେ ଅସୁବିଧା ଥିବ ଆମେ ଚଲୁଛୁ। ସେହିପରି ଅନୁଗୁଳ ଜିଲ୍ଲା ବତିଶୁଆ ଶ୍ରୀରାମପୁର ଗାଁରେ ଜଣଙ୍କ ଜୀବନ ନେଲା ହାତୀ। ରାତିରେ ବିଲକୁ ଧାନ ଜଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଚାଷୀ ଅନାଦି ହାଣ୍ଡିଆରୀଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ମୃତଦେହକୁ 149 ନମ୍ବର ଜାତୀୟ ରାଜପଥ ଉପରେ ରଖି କ୍ଷତିପୂରଣ ଦାବିରେ ଟାୟାର ଜାଳି ଅବରୋଧ କରିଥିଲେ। ଶହ ଶହ ଏକର ଧାନ ନଷ୍ଟ ହେଉଛି, ଯେଉଁଟାକି ପ୍ରଶାସନକୁ ଜଣାଇବା ଫଳରେ ନା ଲାଇଟ୍ର ବ୍ୟବସ୍ଥା ହେଉଛି ନା ବାଣର ବ୍ୟବସ୍ଥା ହେଉଛି। ଆଜି ଦୁର୍ଭାଗ୍ୟବଶତଃ ଫୋନ୍ କରିବା ପରେ ମଧ୍ୟ ସେମାନେ କୋପରେଟ୍ କରିନଥିଲେ, ଯେଉଁଥିପାଇଁ ଅନାଦି ହାଣ୍ଡିଆରୀ ନାମକ ଜଣେ ବ୍ୟକ୍ତି ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଆମ ଗ୍ରାମବାସୀ ତରଫରୁ ଆମେ କ୍ଲେମ୍ କରୁଛୁ ଯେ ତାଙ୍କୁ ସରକାରଙ୍କ ତରଫରୁ ତ 4 ଲକ୍ଷ ଟଙ୍କା ମିଳିବ, କିନ୍ତୁ ତାଙ୍କୁ ତୁରନ୍ତ 5 ଲକ୍ଷ ଟଙ୍କା ଅନ୍ ଦ ସ୍ପଟ୍ ଦିଆଯାଉ। ଲୋକଙ୍କୁ ବାରମ୍ବାର କୁହା ବି ହେଉଛି, ଆମେ ବି ଆମର ବି ଗାଇଡ଼ାନ୍ସ ଅଛି ଯେ ଲୋକ ହାତୀ ଥିବା ଭିତରେ ବେଶୀ ପାଖକୁ ଯିବା କଥା ନୁହେଁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଲୋକଟା ହାତୀ ପାଖରେ ପାଖେଇ ଯାଇଛି ଆଉ ତାକୁ ମାରିଦେଇଛି ହାତୀ। ପାଖାପାଖି 3 ଏକର 4 ଏକର ଧାନ ନଷ୍ଟ କରିଦିଆଯାଇଛି ଆଉ ତାଙ୍କୁ ନିର୍ଦ୍ଦେଶ ଅଛି ଆମର ଯେ ଅତିଶୀଘ୍ର ସେମାନେ ଯେଉଁ କମ୍ପେନ୍ସେସନ୍ ପାଇଁ ଆପ୍ଲାଏ କରିବେ, ସେ ଅନୁସାରେ ତାଙ୍କୁ ପଇସା ଦିଆହେବ। ଅନ୍ୟପଟେ ନୀଳଗିରିରେ ଝାଡ଼ଖଣ୍ଡୀ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ହାତୀପଲ ଅଞ୍ଚଳକୁ ପଶିଆସି ଧାନ ଫସଲ ଦଳି ଚକଟି ନଷ୍ଟ କରିଛନ୍ତି। ସେପଟେ ଆଉ ଏକ ହାତୀପଲ ଖାଦ୍ୟ ଅନ୍ୱେଷଣରେ ମୟୂରଭଞ୍ଜ ଦେଉଳି ରହନ୍ତେଇ ନୀଳଗିରିକୁ ପଶି ଆସିଥିବା ସୂଚନା ରହିଛି। ଏଥିପାଇଁ ଉଭୟ ନୀଳଗିରି ଓ କୁଲଡ଼ିଆ ବନ ବିଭାଗ ହାତୀର ଗତିପଥ ଉପରେ ନଜର ରଖିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ୁଥିବା ବେଳେ ଅଯଥାରେ ହଇରାଣ ହେଉଛନ୍ତି ସାଧାରଣ ଲୋକ। ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି, ହେଲେ ହାତୀଙ୍କୁ ରୋକିବାରେ ବିଫଳ ବନ ବିଭାଗ। ପାଲ୍ଲହଡ଼ାରୁ ହରିଚନ୍ଦ୍ର ଦାସଙ୍କ ସହ ନୀଳଗିରିରୁ ପ୍ରକାଶ ମହାନ୍ତି ଓ ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।